ଚୁଣ୍ଡା ବିମାନ ପଡ଼ିଆରୁ ଉଡ଼ିପାରେ ବିମାନ। ଶେଷ ହୋଇଛି ସମସ୍ତ ଟେଣ୍ଡର ପ୍ରକ୍ରିୟା। ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ ରୂପାନ୍ତର ହେବ ଏୟାରପୋର୍ଟରେ। ବ୍ରହ୍ମପୁର ତଥା ଗଞ୍ଜାମବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବ୍ରହ୍ମପୁର ରଙ୍ଗେଲୁଣ୍ଡା ବିମାନ ପଡ଼ିଆରୁ ଉଡ଼ିପାରେ ବିମାନ, କାରଣ ଏନେଇ ଶେଷ ହୋଇଛି ସମସ୍ତ ଟେଣ୍ଡର ପ୍ରକ୍ରିୟା। କିଛି ବର୍ଷ ତଳୁ ବ୍ରହ୍ମପୁରରେ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ବ୍ରହ୍ମପୁର ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ତରଫରୁ ଜମି ଚିହ୍ନଟ ହୋଇନଥିଲା। ଶେଷରେ ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ ରୂପାନ୍ତର ହେବ ଏୟାରପୋର୍ଟରେ। ଏହି ଏୟାର ଷ୍ଟ୍ରିପ୍କୁ 2B କ୍ୟାଟେଗୋରି ବିମାନ ବନ୍ଦରରେ ନିର୍ମାଣ କରାଯିବ। ବର୍ତ୍ତମାନ ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ର 975 ମିଟର ଲମ୍ବା, 150 ମିଟର ପ୍ରସ୍ତ ରହିଥିବା ବେଳେ 750 ମିଟର ରନ୍ୱେ ରହିଛି। ତେଣୁ ଏହି ଏୟାର ଷ୍ଟ୍ରିପ୍କୁ ଏୟାରପୋର୍ଟରେ ରୂପାନ୍ତର କରିବାକୁ ହେଲେ ନିକଟରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 25 ଏକର ଜମି ଏୟାରପୋର୍ଟରେ ମିଶିବା ନେଇ ସମସ୍ତ କାର୍ଯ୍ୟ ସରିଛି। ଏହାସହ ଆଉ 10 ଏକର ଘରୋଇ ଜମି ମଧ୍ୟ ମିଶିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ଟେଣ୍ଡର ଶେଷ ହେବା ପରେ ବିମାନ ବନ୍ଦରରେ ଭୌଗୋଳିକ ସ୍ଥିତି କେମିତି ରହିବ ସେ ନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ସହ ଗଞ୍ଜାମ ଜିଲ୍ଲା ବିଭାଗର ଏକ ଉଚ୍ଚସ୍ତରୀୟ ଅଧିକାରୀମାନେ ବିମାନ ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଗାମୀ ସପ୍ତାହ ଭିତରେ ଖୁବ୍ ଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ଆପଣମାନେ ଜାଣିଥିବେ ଯେ ୟାକୁ ଆମେ ଉନ୍ନତମାନର ଗୋଟେ ଏୟାରଫିଲ୍ଡ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ତା'ର ଟେଣ୍ଡର ମଧ୍ୟ ଫ୍ଲୋଟ୍ ହୋଇଯାଇଛି। ଯାହା ସାଇଣ୍ଟିଫିକ୍ ଟେକ୍ନିକାଲ୍ ଆସ୍ପେକ୍ଟସ୍ ଅଛି ତାକୁ ସର୍ଭେ କରିବା ପାଇଁ ଆଜି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଟିମ୍ ଆସିଛନ୍ତି। ସେମାନେ ବିଭିନ୍ନ ସଜେସନ୍ସ ଦେଉଛନ୍ତି, କେଉଁଠି ବିଲ୍ଡିଂ ରହିବ, କେଉଁଠି ଗଛ ରହିବ, କ'ଣ ଲେଆଉଟ୍ ରହିବ, ସେ ସବୁ ବିଷୟରେ ଡିଟେଲ୍ରେ ଡିସ୍କସନ୍ ହେଉଛି ଆଉ ଆମେ ତାକୁ କେତେ କ୍ୱିକ୍ଲି କରିପାରିବା ସେ ବିଷୟରେ ଆସେସମେଣ୍ଟ ଚାଲିଛି। ୟା ହମନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପରମିଶନ୍ ମାଙ୍ଗା ହେ ଯୋ କି ଷ୍ଟେଟ୍ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ନେ NCC କେ ମାଇକ୍ରୋଲାଇଟ୍ ଫ୍ଲାଇଂ କେ ଲିଏ ଇସ୍ ରଙ୍ଗେଲିଗୁଣ୍ଡା ଏୟାର ଫିଲ୍ଡ ପେ ପରମିଶନ୍ ଦିଆ ହେ। ଇସେ ହମାରେ ଯୋ ଏୟାର୍ସ କେ ଯୋ NCC କ୍ୟାଡେଟ୍ ହେ ଉନକୋ ଏକ ଚାନ୍ସ ମିଲେଗା ଗଞ୍ଜମ ଏରିଆ ମେ ଫ୍ଲାଏ କରନେ କା। ଅଭି ତକ ହମାରେ ଯୋ ମାଇକ୍ରୋଲାଇଟ୍ ହେ ବୋ ଭୁବନେଶ୍ୱର ମେ ଖଡ଼େ ହେଁ ଅର୍ ଭୁବନେଶ୍ୱର ମେ ଏୟାର ସ୍ପେସ୍ ଆଭେଲେବଲ୍ ନା ହୋନେ କେ କାରଣ ବୋ ଫ୍ଲାଇଂ ନେଇ କର ପା ରେ। ୟହାଁ ପେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ତରଫ ସେ ଆଣ୍ଡ କଲେକ୍ଟର କି ତରଫ ସେ ୟହାଁ ପେ ଏକ ସ୍ମଲ ହେଙ୍ଗର ଜିସମେ ମାଇକ୍ରୋଲାଇଟ୍ ଆକେ ରଖା ଯାଏଗା ଉସକି ଚଲନେ ସେ ହମାରେ ଯୋ NCC କ୍ୟାଡେଟ୍ ହେଁ ଉନକୋ ବେନିଫିଟ୍ ହୋଗା, ଉନକୋ ଏୟାର ଟ୍ରେନିଂ ଦି ଯାଏଗି। ତେବେ ବ୍ରହ୍ମପୁର ଏୟାରପୋର୍ଟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଜମି ଦେଲେ ସତ, କିନ୍ତୁ ଅନ୍ୟତ୍ର କେଉଁଠି ଜମି ନ ଦେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସବୁ ଜିମା ପରା 25 ଏକର ଜମିକୁ ଏୟାରପୋର୍ଟରେ ମିଶାଇବାକୁ ନେଇ ତେଜୁଛି ଅସନ୍ତୋଷ। କାରଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମୁଖ୍ୟ ପାଚେରୀଠାରୁ ଛାତ୍ର ହଷ୍ଟେଲ ପଟକୁ ପ୍ରାୟ 90 ମିଟର, ପାଚେରୀଠାରୁ ପ୍ରଶାସନିକ କୋଠା ଭିତରେ 40 ମିଟର, ମୁଖ୍ୟ ରାସ୍ତା ପାଚେରୀରୁ 250 ମିଟର, ମନୋର ଛକ ପାଚେରୀଠୁ 30 ମିଟର ଜମିକୁ ଏୟାରପୋର୍ଟରେ ମିଶାଯିବ। କିନ୍ତୁ ଗଞ୍ଜାମ ଜାତୀୟ ରାଜପଥ ନିକଟରେ ଅନେକ ଜମି ରହିଛି, ସେଠାରେ ଏୟାରପୋର୍ଟ କଲେ ଅତି ଉତ୍ତମ ହୁଅନ୍ତା ବୋଲି ବିଭିନ୍ନ ମହଲରେ ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରି କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ନିଷ୍ପତ୍ତି ନେବାକୁ ଦାବି ହୋଇଛି। ବ୍ରହ୍ମପୁରରେ ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟର ଆବଶ୍ୟକତା ରହିଛି, ଯାହାକି ଗୋଟେ ଗୋଟେ କେବଳ ଗୋଟେ 900 ମିଟର ରନ୍ୱେ ନାହିଁ, ବରଂ ଗୋଟେ ପାଖାପାଖି 1200-1500 ମିଟର ରନ୍ୱେର ଗୋଟେ ଆବଶ୍ୟକତା ରହିଛି। ତ ଏଇଠି ସମ୍ପ୍ରସାରଣ କରିବା ଅପେକ୍ଷା ଗୋଟେ ନୂଆ ଜାଗାରେ ଗୋଟେ କଲେ ଭଲ ହେବ, କାହିଁକିନା ୟୁନିଭର୍ସିଟିର ଯେହେତୁ ବାତାବରଣ ଏବେ ଠିକ୍ଠାକ୍ ଅଛି, ୟୁନିଭର୍ସିଟିର ବିକାଶ ବି ହେବ ଆଗକୁ। ତା ଛଡ଼ା ଯଦି ଆମେ ଯଦି ସେଇ ଜମିକୁ ଆମେ ଯଦି ଅକ୍ତିଆର କରିନେବା ଗୋଟେ ଗୋଟେ ଛୋଟ ଜିନିଷକୁ ସମ୍ପ୍ରସାରଣ କରିବା ଅପେକ୍ଷା, କାହିଁକିନା ବର୍ତ୍ତମାନ ଏଠି କିଛି ବି ନାହିଁ, ତ ଏଇଟା ନେଇକି ଆମେ ଅନ୍ୟ ଜାଗାରେ ବି ଗୋଟେ ଭଲସେ ନୂଆରେ ଗୋଟେ କରିପାରିବା। ଏଇ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଏଠି ଗୋଟେ ଛୋଟିଆ ବିମାନ ଯିବା ଆସିବା କରିବ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେନି। ତା ସହିତ ଯେଉଁ ପରିବେଶ ରହିଛି ଆଉ ଯେଉଁ ସବୁଜିମା ପରିବେଶ, ତା ସହିତ ଶିକ୍ଷା ବିଶ୍ୱବିଦ୍ୟାଳୟ ରହିଛି, ସେ ପାଖରେ ଏୟାରପୋର୍ଟ ରହିଲେ ବି ଅଧ୍ୟୟନରେ ବି ଯୁବପିଢ଼ିମାନଙ୍କର ଗୋଟେ ବ୍ୟାଘାତ ଘଟିବ। ତେବେ ଆଗକୁ ଏୟାରପୋର୍ଟର ସ୍ୱପ୍ନ କେବେ ପୂରଣ ହେଉଛି, କେତେ ସଫଳ ହେଉଛି ଗଞ୍ଜାମବାସୀଙ୍କ ସ୍ୱପ୍ନ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।